ଦେଖନ୍ତୁ ଶାଗ କେରକ ଗଦା ହେଇଛି। ଏଠି ମୋ ଦିଦି ତାକୁ ସବୁ ବାଛିକି ରୋଷେଇ କରିବା ପାଇଁ ତାକୁ ଜାଳିରେ ସବୁ ନେଇ ଆସିଛୁ। ତାପରେ ଏଠି କାଟିକି ଶାଗ ସବୁ ଚୁନ ଚୁନ କରିସାରିଲାଣି। ତାପରେ ଏପଟେ କାଟୁଛି ଦେଖନ୍ତୁ କେମିତି ଶାଗ ସବୁ ଚୁନ ଚୁନ ହଉଛୁ। ତାପରେ ରସୁଣ ଛଡା ଚାଲିଛି, ଶାଗର ରସୁଣ ପଡିବ ବୋଲି। ତାପରେ ଛେଚା ଯିବ, ଦେଖିବେ କେମିତି ଏବେ ରସୁଣ ଛେଚା ଚାଲିଲା। ତାପରେ ଏଠି ଶାଗ ଧୁଆଯିବ ବୋଲି ପାଣି ଢଳା ହଉଛୁ। ଦେଖନ୍ତୁ ଶାଗକୁ ସବୁ ପାଣିରେ ପକେଇ ଦିଆଗଲା, ତାକୁ ଛାଣିକି ପୁଣି ରଖାଗଲା। ତାକୁ ପୁରା ସଫା କରିକି ଧୋଇକି ନିଆଗଲା। ତାପରେ ରୋଷେଇ ହବ। ତାପରେ ଶାଗକୁ ସିଝା ଯିବ, ଦେଖିବେ କେମିତି। ତାପରେ ଦେଖନ୍ତୁ ଶାଗ ସିଝା ସରିଲାଣି। ଏଠି ଦେଖନ୍ତୁ ଶାଗ ସିଝା ସରିଲା ପରେ କରେଇର ତେଲ ପଡିଲା ଛୁଙ୍କ ଦେବା ପାଇଁ। ରସୁଣ ତାପରେ ଏଠି ଛୁଙ୍କ ଦିଆଗଲା। ତାପରେ ଶାଗ ପକେଇ ତା ସାଙ୍ଗରେ ଗୋଳେଇ ଦିଆଗଲା। ତାପରେ ଏବେ ଦେଖନ୍ତୁ ଖାଇକି ଲୁଣିଆ ହେଇଯାଇଥିଲା ଶାଗ।